ଯେଉଁଆଡ଼େ ଦେଖିଲେ ଆଖିକୁ କିଛି ଦେଖାଯାଉନି। ଆଖି ମେଲିଲେ ଖାଲି କୁହୁଡ଼ି ଆଉ କୁହୁଡ଼ି। ଏପରି ଘନ କୁହୁଡ଼ିରେ ଛାଉଣି ଏବେ ସମଗ୍ର ମାଲକାନଗିରି ଜିଲ୍ଲା। କେଜାଣି କାହିଁକି ସରକ ଏବେ ଖସି ଆସିଛି ମାଲ୍ୟବନ୍ତର ଧରାପୃଷ୍ଠକୁ। କୁହୁଡ଼ି ଘେରା ସବୁଜ ବନାନୀ ଓ ପାହାଡ଼ ପର୍ବତ ଏବେ ଲୋକଙ୍କ ମନରେ ଅନେକ ଆନନ୍ଦ ଉଲ୍ଲାସିତ କରୁଛି। ଧଳା କୁହୁଡ଼ି ସାଙ୍ଗକୁ ଶୀତର କାକର ଫୁଲ ଉପରେ ଯେମିତି ହୀରା ପରିକା ଦିଶୁଛି। ଅନେକ ବର୍ଷ ପରେ ମାଲକାନଗିରି ଜିଲ୍ଲା ଏମିତି ରୂପରେ ସଜେଇ ହୋଇଛି ଯେ ଯିଏ କେହି ବି ମାଲ୍ୟବନ୍ତର ପ୍ରକୃତି ପ୍ରେମରେ ପଡ଼ିବ ନିଶ୍ଚିତ। ବର୍ତ୍ତମାନ ମାଲକାନଗିରିରେ ଶୀତ ପ୍ରବଳ ମାତ୍ରାରେ ଘନୀଭୂତ ହେଉଛି। ଫଳରେ ସକାଳେ ଯେତେବେଳେ ଆମେ ଶଯ୍ୟା ତ୍ୟାଗ କରୁଛୁ, ଟିକେ ବିଳମ୍ବରେ ଶଯ୍ୟା ତ୍ୟାଗ କରୁଛୁ ଏବଂ ବ୍ୟାୟାମ କରିବା ପାଇଁ ମଧ୍ୟ ଆମେ ଯେତେବେଳେ ବାହାରକୁ ଶୀତ ବସ୍ତ୍ର ପରିଧାନ କରୁଛୁ, ମୁଣ୍ଡରେ ଟୋପି ଲଗାଉଛୁ ଏବଂ ଜ୍ୟାକେଟ୍ ଲଗେଇକି ଆମେ ସକାଳେ ମର୍ଣ୍ଣିଂ ୱାକ୍ରେ ଆସୁଛୁ। ଆଉ ବର୍ତ୍ତମାନ ଶୀତ ହେବାରୁ କୁହୁଡ଼ି ମଧ୍ୟ ଆମର ବିଭିନ୍ନ ଅଞ୍ଚଳରେ ପଡ଼ୁଛି। ଶୀତ ଆମର ଧୀରେ ଧୀରେ ମାଲକାନଗିରି ବର୍ତ୍ତମାନ ସ୍ପର୍ଶ କରିବାରେ ଲାଗିଛି। ଆଉ ଲୋକ ଗାଁ ଗହଳରେ ଯେଉଁ ଅଛନ୍ତି ସେମାନେ କାଠମଣ୍ଡା ଜାଳିକିରି ମଧ୍ୟ ଏଇ ଯେଉଁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସେମାନେ ପ୍ରଚେଷ୍ଟା କରୁଛନ୍ତି। ମାଲକାନଗିରି ମୁଖ୍ୟତଃ ଗୋଟେ ଗରମ ଜିଲ୍ଲା, କିନ୍ତୁ ଏଥରକ ନଭେମ୍ବର ଅଧାରେ ଶୀତ ପଡ଼ିଲାରୁ ଆମେ ଶୀତର ମଜା ନେଉଛୁ। ମର୍ଣ୍ଣିଂ ୱାକ୍ ଯାଉଛୁ, ସକାଳେ ଚା ଖଟି ବି ଭଲ ହେଉଛି, ବିଭିନ୍ନ ପ୍ରକାର ଖେଳ ବି ଖେଳି ହେଉଛି। ମାଲକାନଗିରି ପାହାଡ଼ ପର୍ବତ ସୁନ୍ଦର ଏରିଆ ଗୁଡ଼ାକର କୁହୁଡ଼ିରେ ବହୁତ ସୁନ୍ଦର ସିନେରୀ ଗୁଡ଼ା ବି ଦେଖାଯାଉଛି। ପ୍ରକୃତିର ବହୁତ ମଜା ନେଇପାରୁଛୁ। ଏବେ ନ୍ୟୁ ଇୟର୍ ବି ଆସିଲେ ଭଲ ଭୋଜି ବି କରିପାରୁ, ଯେହେତୁ ଶୀତକୁ ନେଇକିନା ଆମେ ବହୁତ ଚାରିଆଡ଼େ ଯାଇପାରିବୁ, ଏନ୍ଜୟ କରିପାରିବୁ। ଆଉ ଟୁରିଜିମ୍ ବି ଭଲ ବଢ଼ିବ ବୋଲି ଆଶା କରୁଛୁ ମାଲକାନଗିରିର। ସମଗ୍ର ମାଲକାନଗିରି ଜିଲ୍ଲାରେ ଏବେ ହାଡ଼ଭଙ୍ଗା ଶୀତ। ପୁଣି ଘନ କୁହୁଡ଼ି ଲାଗି ଲୋକେ ସକାଳ 9ଟା ପର୍ଯ୍ୟନ୍ତ ରାସ୍ତାରେ ବାହାରି ପାରୁନାହାନ୍ତି। ଛାତ୍ରଛାତ୍ରୀ ସାଇକେଲରେ ଠିକ୍ ଭାବେ ଟ୍ୟୁସନ୍ ଯାଇପାରୁନଥିବା ବେଳେ ରାସ୍ତାରେ ଗାଡ଼ି ଚଳାଚଳ କରିବାରେ ମଧ୍ୟ ଅନେକ ବାଧା ଉପୁଜିଛି। ତେବେ ଶୀତ କାକରରେ ଏବେ ସବୁଠାରୁ ଅଧିକା ସମସ୍ୟାରେ ରହିଛନ୍ତି ଗରିବ ଆଦିବାସୀ ଲୋକେ। ଶ୍ରମିକମାନେ ଦିନ ମଜୁରୀ କରିବା ଲାଗି ଘରୁ ବାହାରି ପାରୁନଥିବା ବେଳେ ବୁଢ଼ାବୁଢ଼ୀମାନେ ଘରେ ଭୋଗୁଛନ୍ତି ଶୀତର ଯନ୍ତ୍ରଣା। ଛଣ ଛପର ଘରେ ବାସ କରୁଥିବା ଆଦିବାସୀଙ୍କ ପାଖରେ ଶୀତ ବସ୍ତ୍ର ନଥିବାରୁ କେବଳ ନିଆଁକୁ ସେକି ସେମାନେ ଜୀବନ ବଞ୍ଚାଉଛନ୍ତି। 4-5 ଦିନ ହେଲାଣି ଆଜ୍ଞା ମାଲକାନଗିରି ଜିଲ୍ଲାରେ ବହୁତ ଥଣ୍ଡା ପଡ଼ୁଛି, ଯାହାକି ଆମେ ଥଣ୍ଡା ପାଇଁ ବୋଲିକି ନିଆଁ ଟିକେ ଛେକିକିରି ସେଠି ଆମେ ଭଲିବଲ୍ ଟାଇପ୍ର ଗୋଟେ ଖେଳୁଛୁ ଗରମ ପାଇଁ ବୋଲିକିରି। ସେତିକି ଆମକୁ ଥଣ୍ଡା ପଡ଼ୁଛି ବହୁତ, ନିଆଁ ଛେକି ଖେଳୁଛୁ। ଯାହାକି ଆମର ନଥିବା ଗରିବ ଲୋକକୁ ଟିକେ କମଳ ଫମଳ ସୁବିଧା କି କ'ଣ ଗୋଟେ ସରକାର ଯୋଜନା କରିଥିଲେ ଭଲ ଥାନ୍ତା ଆମକୁ, ଯାହାକି ଆମ ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ ଯେଉଁ ଆଦିବାସୀ ଅଞ୍ଚଳ ପାଇଁ। ଶୀତ କାହା ପାଇଁ ଦୁଃଖ ଓ ଯନ୍ତ୍ରଣାର ବେଳ ତ ଆଉ କାହା ପାଇଁ ପୁଣି ଆଣିଦେଇଛି ଖୁସିର ଲହରୀ। କାରଣ ଗ୍ରୀଷ୍ମ ପ୍ରବାହିତ ମାଲକାନଗିରି ଜିଲ୍ଲାର ଲୋକେ କେବେ ଏତେ ନିକଟରୁ ଶୀତଳତା ଅନୁଭବ କରିନଥିଲେ। ଏ ବର୍ଷ ପ୍ରଥମ ଥର ଲାଗି ମାଲକାନଗିରି ଯେମିତି କାଶ୍ମୀର ପାଲଟି ଯାଇଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ବେହେରାଙ୍କ ସହ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ऋत्विका गोल्ड, मास्टर कैंटीन जनपद भुवनेश्वर।